ସମୁଦ୍ରରେ ଏଭଳି ବହୁତ କିଛି ରହସ୍ୟ ଅଛି ଯାହାର ଉତ୍ତର ଏବେ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ପାଇପାରିନାହାନ୍ତି ଓ ପ୍ରତିବର୍ଷ ନୂଆ ନୂଆ ଜୀବ ସମୁଦ୍ରର ଗଭୀରତାରେ ଆବିଷ୍କାର କରାଯାଇଥାଏ। ଏହି ଭିଡ଼ିଓରେ ଆପଣ ସମୁଦ୍ରରୁ ଆବିଷ୍କାର କରାଯାଇଥିବା କିଛି ନୂଆ ନୂଆ ଜୀବ ଦେଖିବାକୁ ମିଳିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ହେଉଛି ପୃଥିବୀର ସବୁଠାରୁ କଳା ମାଛ। ଅଧ୍ୟୟନର ଅନ୍ୟତମ ଲେଖକ ଆଲେକ୍ଜାଣ୍ଡର ଡେଭିସ୍ଙ୍କ ଅନୁଯାୟୀ ଏହି ମାଛକୁ ଅଲ୍ଟ୍ରା ବ୍ଲାକ୍ ମାଛ କୁହାଯାଏ, ଯାହାକି 200-2000 meters ତଳେ ବାସ କରେ। ଏହି ଅଲ୍ଟ୍ରା ବ୍ଲାକ୍ ମାଛ ଆଲୋକର 0.5% କମ୍ ପ୍ରତିଫଳିତ କରିଥାଏ। ମାଛ ଧରିବା ସମୟରେ ଏହି ଅଦ୍ଭୁତ ସମୁଦ୍ର ପ୍ରାଣୀ ମିଳିଥିଲା, ଯାହାକୁ ସମୁଦ୍ର ସାଲ୍ପ କୁହାଯାଏ। ଏହି ମାଛ ସାମୁଦ୍ରିକ ମେରୁଦଣ୍ଡୀ ଦକ୍ଷିଣ ମହାସାଗରରେ ମିଳିଥାଏ। ଏହି ମାଛ ଦେଖିବାକୁ ଜେଲି ଭଳିଆ। ଏହି ମାଛକୁ ପାଣି ଭିତରେ ଦେଖିବା ବହୁତ କଷ୍ଟକର ହୋଇଥାଏ। ଏହି ମାଛକୁ ବ୍ଲବ୍ ଫିସ୍ କୁହାଯାଏ। ଏହା କେବଳ ଅଦ୍ଭୁତ ଦେଖାଯାଏ ନାହିଁ, ଏହା ସମୁଦ୍ରର ଗଭୀରତାରେ ମନୁଷ୍ୟ ଦ୍ୱାରା ଆବିଷ୍କୃତ କରାଯାଇଥିବା ଅଦ୍ଭୁତ ପ୍ରାଣୀମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ମାଛର ଲମ୍ବ 30 cm ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ ଓ ଏହି ମାଛ 600-1200 meters ଜଳର ଗଭୀରତାରେ ବାସ କରନ୍ତି। ଓ ଏହି ମାଛ ଦେଖିବାକୁ ମଣିଷ ମୁଣ୍ଡ ଭଳି।